ଆମର ଏଇଟା ହେଉଛି ମାନେ ଜେନେରାଲି କହିବାକୁ ଗଲେ ତ ମାନେ କୁକୁର ପ୍ରତିଯୋଗିତା ବୋଲି ସମସ୍ତେ ଜାଣିନେବେ, କିନ୍ତୁ ଦିସ୍ ଇଜ୍ ଅ ଇଟ୍ ଇଜ୍ ଅ ସ୍ପୋର୍ଟ ଏଣ୍ଡ ସ୍ପୋର୍ଟ ହେଉଛି କେତେଟା ବ୍ରିଡ୍ ଅଛି ଇଣ୍ଟରନ୍ୟାସନାଲି, ଯେତେଟା ବ୍ରିଡ୍ ଅଛି ଆମର ଯେମିତି ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ଅଛି, ସେଭଳି ଆମର କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆ ଭାରତବର୍ଷରେ ଯିଏ ସବୁ କ୍ୟାନେନ୍ ଆକ୍ଟିଭିଟିଜ୍କୁ ଇଏ କରନ୍ତି ହେଲା କେନେଲ୍ କ୍ଲବ୍ ଅଫ୍ ଇଣ୍ଡିଆ ଆଣ୍ଡ ଦେ ଆର୍ ଆଫିଲିଏଟେଡ୍ ଟୁ ଦି ଫେଡେରେସନ୍ ସିନୋଲୋଜିକ୍ ଦି ଇଣ୍ଟରନ୍ୟାସନାଲ୍, ଉଚ୍ ଇଜ୍ ଦି ଇଣ୍ଟରନ୍ୟାସନାଲ୍ ବଡି ହେଡ୍ କ୍ୱାର୍ଟର୍ଡ ଇନ୍ ବେଲଜିୟମ୍। ଆମର ଏ ବର୍ଷ ଆଜି ମାନେ ଆଜି ଯେଉଁ ଶୋ ହେଉଛି, ଗତକାଲି ଆମର ଓବିଡିଏନ୍ସ ଶୋ ହେଇଥିଲା। ଓବିଡିଏନ୍ସରେ ବେସିକାଲି ଯେଉଁଟା ଆପଣମାନେ ଜେନେରାଲ୍ ପବ୍ଲିକ୍ ଜାଣିଛନ୍ତି ଟ୍ରେନିଂ ପାର୍ଟଟା, ସୋ ସେଇଟାରେ ଆମର ଅଲଗା ଅଲଗା କ୍ଲାସ୍ ଅଛି, ଯେଉଁଟାକି ବିଗିନର୍ ପ୍ରି ବିଗିନର୍ କ୍ଲାସ୍, ବିଗିନର୍ କ୍ଲାସ୍, ନୋଭିସ୍ କ୍ଲାସ୍, ଗ୍ରାଜୁଏଟ୍ କ୍ଲାସ୍, ଅଣ୍ଡର ଗ୍ରାଜୁଏଟ୍ କ୍ଲାସ୍, ଏଇଭଳିଆ କରିକି ଅଛି। ତା ଦେହରେ ସବୁଠୁ C6 ହେଉଛି ସବୁଠୁ ଅଲ୍ଟିମେଟ୍, ତା ଦେହରେ ମାନେ ସେଣ୍ଟୱାର୍କ ହରିକା ସବୁ ଅଛି ତା ଦେହରେ, ମାନେ ଗୋଟେ କୁକୁର ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ, ସେ କେଉଁଭଳିଆ ହେଲ୍ପ କରିପାରିବ ଆପଣଙ୍କୁ, ଷ୍ଟାର୍ଟିଂ ଫ୍ରମ୍ ଗାର୍ଡିଂ ୟୋର୍ ହାଉସ୍, ପ୍ରୋଟେକ୍ସନ୍ ଦେଇପାରିବ, ସେଣ୍ଟୱାର୍କ କରିକି ସେ ଚୋର ଧରିପାରିବ, ତ ବିଭିନ୍ନ ଯେଉଁ ଆକ୍ଟିଭିଟି ଅଛି ସେଗୁଡ଼ାକ ତା ଉପରେ ମାର୍କ ଦିଆଯାଏ, ସେଇଟା ଗତକାଲି ଥିଲା। ଆଜି ହେଉଛି ବ୍ରିଡ୍ସ, ବ୍ରିଡ୍ସ ହେଉଛି ଯେତେଟା ଏଇଟା ମୋର ଦେନ୍ 200 ଅଡ୍ ବ୍ରିଡ୍ସ ଅଛି, ଯେଉଁଟାକି ସେଇ ଅନୁସାରେ ସେଇଟା ଗ୍ରୁପ 11 ଗ୍ରୁପକୁ ଡିଭାଇଡ଼ ହେଇଛି। ତା ଭିତରେ ଗୋଟାଏ ଗ୍ରୁପ୍ ଅଛି ଯେଉଁଟାକି ଇଣ୍ଡିଆନ୍ ବ୍ରିଡ୍, ଆମେ ଲାଗେ ଇଣ୍ଡିଆନ୍ ବ୍ରିଡ୍କୁ ପପୁଲାରାଇଜ୍ କରିବା ପାଇଁ ଚାହୁଁଛୁ, ସୋ ଗ୍ରୁପ୍ ନମ୍ବର 11 ଆଣ୍ଡ ଏଇ ବର୍ଷ ଆମେ ଖୁସି ଅଛୁ କି ଇଣ୍ଡିଆନ୍ ବ୍ରିଡ୍ରେ ଆମର ଏଣ୍ଟ୍ରି ବଢ଼ିଛି, ରାଇଟ୍। ତା ସାଙ୍ଗରେ କିଛିଟା ନୂଆ ପ୍ରଜାତିର କୁକୁର ଆସିଛନ୍ତି, ଯେଉଁମାନେ ଲାଇକ୍ ସ୍କିପର୍, ସେମାନେ ଏତେଟା ପପୁଲାର ନଥିଲେ ବଟ୍ ଏଇ ଲାଗେ ସେମାନେ ଆସିଛନ୍ତି ସ୍କିପର୍ ଫର୍ ଦି ଫାର୍ଷ୍ଟ ଟାଇମ୍ ବୋଧେ ଆମ ଶୋକୁ ଆସିଛନ୍ତି। ତା ସାଙ୍ଗରେ ଗୋଟେ ଆକ୍ଟିଭିଟି ମାନେ ଏ ଯେ ଜଜ୍ ଆମର ଆସିଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ ଜଜେସ୍, ଦେ ଆର୍ କ୍ୱାଲିଫାଇଡ଼, ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଯିଏ ଚାହିଁବ ସେମାନେ ଜଜ୍ ବନିପାରିବେନି, ତେଣୁ ଗୋଟେ ବିଧିବନ୍ତ ଅନୁସାରେ ତା'ର ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟାକୁ ପାସ୍ କଲା ପରେ ସେ ଜଜ୍ ହୁଅନ୍ତି। ସୋ ସେମାନେ ଦୁଇଟା ଯାକ ଜଜ୍ ଏଥର ଆସିଛନ୍ତି ଫ୍ରମ୍ ବେଲାରୁଷ ଆଣ୍ଡ ସେମାନେ ବେସିକାଲି କୁକୁରମାନେ ଡିଭାଇଡ଼ ହୁଅନ୍ତି ତାଙ୍କର ଏଜ୍ ୱାଇଜ୍ ଆଣ୍ଡ ମେଲ୍ ଆଉ ଫିମେଲ୍, ସୋ ସେମାନେ ପ୍ରତି ବ୍ରିଡ୍ର ଡେସ୍କ୍ରିପ୍ସନ୍ ଅନୁସାରେ ତା'ର କୋଟ୍ କଣ୍ଡିସନ୍, ଆନାଟମି, ତା'ର ଦାନ୍ତ ଡେଣ୍ଟିସନ୍ ସବୁ ଠିକ୍ ଅଛି କି ନାହିଁ ସେଇଟା ଦେଖନ୍ତି, ତାରି ଉପରେ ମାର୍କ ଦିଅନ୍ତି। ପ୍ରତି ଗ୍ରୁପ୍ରୁ ଯେଉଁମାନେ ଜିତନ୍ତି ଦୁଇଟା ବେଷ୍ଟ ଡଗ୍ସ ସେମାନେ ସେଇଥିରୁ ଆସନ୍ତି, ତେଣୁ ଆମର 8 ବେଷ୍ଟ ଇନ୍ ଶୋ ଲାଇନ୍ ଅପ୍ ପାଇଁ, ଦ୍ୟାଟ୍ ଇଜ୍ ଦି ମାନେ ଫାଇନାଲି ସେ ବେଷ୍ଟ ଇନ୍ ଶୋ ଲାଇନ୍ ଅପ୍ଟା ହୁଏ। ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ମାନେ ଏଇଠି ଯିଏ ବି ଆସିବେ ସେମାନେ ମାନେ ଡଗ୍ ଇଜ୍ ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ, ଅନ୍ଡାଉଟେଡ଼ଲି କୁକୁର ଭଳି ଆଉ କୌଣସି ପେଟ୍ ନାହିଁ ଯେଉଁଟାକି ମାନେ ଆମକୁ ଏତେ ହେଲ୍ପ ୟୁଟିଲିଟି ସବୁଆଡ଼େ କରୁଛି। ଏଠିକି ଆସିଲେ ସେମାନେ ଡିଫରେଣ୍ଟ ବ୍ରିଡ୍ସ ଆଉ ଭେରାଇଟିଜ୍ର କୁକୁର ବିଷୟରେ ଜାଣିଲେ ଆମ ଇଏ ପାଇଁ କଣ୍ଡିସନ୍ ଆଉ ଇଏ ପାଇଁ କେଉଁଟା କଣ୍ଡ୍ୟୁସିଭ୍ ହେବ ତା ବିଷୟରେ ବି ଜାଣିପାରିବେ। ଟପ୍ କ୍ୱାଲିଟି ଯେଉଁ ବ୍ରିଡର୍ ମାନେ ଆସିଛନ୍ତି ବା ଏକ୍ଜିବିଟର୍ ଆସିଛନ୍ତି ତାଙ୍କଠୁ ସେ ବୁଝିପାରିବେ, ପଚାରିକି କି କେଉଁ ଟାଇପ୍ର ସ୍ପେଶାଲ୍ କେୟାର୍ ସେମାନେ ନେଉଛନ୍ତି, ସେ ଅନୁସାରେ ତାଙ୍କର ଟେମ୍ପରାମେଣ୍ଟ ନେଇକି ଦେ କ୍ୟାନ୍ ସିଲେକ୍ଟ ତାଙ୍କ ପାଇଁ ଯଦି ଡଗ୍ ଦରକାର ଦେନ୍ ସେଇଟାକୁ ତାଙ୍କର ଆୱେର୍ନେସ୍ ନଲେଜ୍ ବଢ଼ିବା ପାଇଁ ଏଇଟା ଆମେ କରୁଛୁ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଇଟ୍ ଇଜ୍ ଓନ୍ଲି ଥ୍ରୁ ଦି ଟେଲିଭିଜନ୍ ଆଣ୍ଡ ଦି ଡିଜିଟାଲ୍ ମିଡ଼ିଆ ଦ୍ୟାଟ୍ ୱି ଆର୍ ଏବଲ୍ ଟୁ ଟେକ୍ ଦିସ୍ ଆକ୍ରସ୍, ଯେଉଁ ଯେଉଁମାନେ ଆସିପାରୁନାହାନ୍ତି ଆମେ ଏଇଟା ଫେସବୁକ୍ ଲାଇଭ୍ରେ ବି ଆଜି ଏଇଟା ଟେଲିକାଷ୍ଟ ହେଉଛି, ୱେର୍ ଏଭର୍ ୟୁ ଆର୍ ୟୁ କ୍ୟାନ୍ ସି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।